ଜୟ ଜଗନ୍ନାଥ ନମସ୍କାର ଆଜି ଜାନୁଆରୀ ନଅ ତାରିଖ ସୋମବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବେ ଆଜିର ପ୍ରଥମ ଖବରଟି ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅନୁଭବ ହେଉଛି ହାଡ଼ଭଙ୍ଗା ଶୀତ ଶିମିଳିପାଳର ତାପମାତ୍ରା ହ୍ରାସ ହୋଇ ଚାରିଆଡ଼େ ସକାଳୁ ଘନ କୁହୁଡ଼ି ଦୃଶ୍ୟମାନ ଶୀତର ପ୍ରକୋପରେ ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା କମିବାରେ ଲାଗିଛି ଉତ୍ତର ବାରକାମୁଡ଼ାରେ ପାଞ୍ଚ ଡିଗ୍ରୀ ନଆଣାରେ ଛଅ ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଥିବା ରେକର୍ଡ଼ ହେଉଛି ଏହି ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ଜାଲଦା ଗ୍ରାମ ଟିକସ୍ଥ ଧାନ ବିଲରେ ଜଳିଗଲା ନଡ଼ା ସୂଚନା ମୁତାବକ କେହି ଦୁର୍ବୃତ୍ତ ବିଲରେ ନିଆଁ ଲଗାଇ ଦେଇଥିବାରୁ ଧାନ ଅମଳ ପରେ ବିଲରେ ପଡ଼ି ରହିଥିବା କୁଟାନଡ଼ା ସବୁ ଜଳିଯାଇଥିଲା ସ୍ଥାନୀୟ ଲୋକ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି ହେଲେ ଗାଈ ଗୋରୁ ନଡ଼ା କେମିତି ଖାଇବେ ସେଥିପାଇଁ ଚିନ୍ତାରେ ଚାଷୀ କୂଳ ପରବର୍ତ୍ତୀ ଖବର ଝାରପଖରିଆ କବାଟସଲ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର ରାତ୍ର ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସ୍କଳା ବ୍ଲକ ଅନ୍ତର୍ଗତ ଉମାଦେବପୁର ପଞ୍ଚାୟତର କବାଟସଲ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପଡ଼ି ପାଉଁଶ ହୋଇଯାଇଛି ଅଗ୍ନିସ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା କିନ୍ତୁ ସେତେବେଳକୁ ସବୁ ପଡ଼ି ପାଉଁଶ ହୋଇଯାଇଥିଲା ପଡ଼ିଯାଇଥିବା ଘରର ମାଲିକ ହେଉଛନ୍ତି ଚାନ୍ଦମଣି ସିଂ ସେ ଜଣେ ବିଧବା ଘରର ସମସ୍ତ ଆସୁବାପତ୍ର ସହିତ ପାଞ୍ଚ କୁଇଣ୍ଟାଲ ଧାନ ଏକ କୁଇଣ୍ଟାଲ ଚାଉଳ ସମସ୍ତ ପଡ଼ି ପାଉଁଶ ହୋଇଯାଇଥିଲା ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ବହଳଦା ନିକଟରେ ଭାରସାମ୍ୟ ହରାଇ ଟାଟାମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ ସକାଳ ଆଠଟା ସମୟରେ ଦ୍ରୁତ ଗତିରେ ଯାଉଥିବା ଟାଟାମ୍ୟାଜିକ୍ ଗାଡ଼ି ଭାରସାମ୍ୟ ହରାଇ ବହଳଦା ନିକଟରେ ଓଲଟି ପଡ଼ିଥିଲା ଏହାପରେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଖବର ପାଇ ବହଳଦା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବଡ଼ସାଇ ମିର୍ଗିଧାରୀରେ ବୁଢ଼ାବଳଙ୍ଗ ନଦୀ ପାର ହେଲାବେଳେ ପାଣିରେ ବୁଡ଼ି ମହିଳା ମୃତ୍ୟୁ ସୂଚନା ମୁତାବକ ବଡ଼ସାଇ ବ୍ଲକ ଅଧୀନ ମିର୍ଗିଧାରୀ ନିକଟରେ ବୁଢ଼ାବଳଙ୍କ ନଦୀ ପାର ହୋଇ ଝିଅ ଜରକୁ ଯାଉଥିବା ଜୈନିକ ମହିଳାଙ୍କର ଶନିବାର ପୂର୍ବାହ୍ନ ସମୟରେ ପାଣିରେ ବୁଡ଼ି ଶୋଚନୀୟ ମୃତ୍ୟୁ ଘଟିଛି ମୃତକ ଜଣକ ହେଉଛନ୍ତି ମାନଗଇନ୍ଦପୁର ପଞ୍ଚାୟତ ଅଧୀନ ଧନପାଳ ଗ୍ରାମର ଶତ୍ରୁଘ୍ନ ସିଂର ସ୍ତ୍ରୀ ବାସନ୍ତୀ ସିଂ ସୂଚନା ଅନୁଯାୟୀ ନଦୀ ଆରପାର ପାଖରେ ଥିବା ଝିଅ ଯାଇ ଘରକୁ ଯାଉଥିବା ସମୟରେ କୌଣସି କାରଣରୁ ନଦୀରେ ଗୋଡ଼ ଖସିଯିବାରୁ ସେ ନଦୀରେ ଭାସିଯାଇଥିଲେ ତେବେ ଦୀର୍ଘ ସମୟ ପରେ ଲୋକ ଦେଖିବା ପରେ ବାସନ୍ତୀଙ୍କୁ ଶନିବାର ଅପରାହ୍ନରେ ଉଦ୍ଧାର କରାଯାଇଥିଲେ ସୁଦ୍ଧା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏନେଇ ମାଣତ୍ରୀ ଫାଣ୍ଡି ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତାଙ୍କ ଶବ ବ୍ୟବଚ୍ଛେଦ জেলা মুখ্য ডাক্তারখানা কু পঠাইছেন পরবর্তী খবর বাঙ্গ্রিপছি স্থিত দ্বারসি ঘাটে ভারসাম্য হরাই অলটিলা কুন্ডাবোঝাই ট্রক অল্পকে বর্তিলে চালক ময়ূরভঞ্জ জেলা বাঙ্গ্রিপছি যাই অনচাশ নম্বর জাতীয় রাজপথে প্রত বর্ষ মরুমন্ত সড়ক দুর্ঘটনা ঘটি থাকে এইপরি সকাল সকাল এক কুন্ডাবোঝাই ট্রক দ্বারসি ঘাটে অতিক্রম করা সময়ের ভারসাম্য হরাই অলটি পড়েছিল এতে চালক ও হেল্পর সেমি কিছু ক্ষতি হয়েনে ଗାଡ଼ି ଭିତରେ ଥିବା କୁଣ୍ଡା ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ରାଇରଙ୍ଗପୁର ହକି ପୁରୁଷ ବିଶ୍ୱକପ୍ ଟ୍ରଫିକୁ ରାଇରମ୍ପୁରରେ ଅଞ୍ଚଳରେ ବିପୁଳ ଭବ୍ୟ ସମର୍ଥନା ଅପରାହ୍ନ ଚାରିଟା ସମୟରେ ହକି ପୁରୁଷ ବିଶ୍ୱକପ୍ ଟ୍ରଫି ରାଇରମ୍ପୁର ଆସି ପହଞ୍ଚିଥିଲା ଉପଜିଲ୍ଲାପାଳ ପକ୍ଷରୁ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ସହ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହରର ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଥିଲା ଏବଂ ରାଇରମ୍ପୁର ଷ୍ଟାଡ଼ିୟମ୍ ପରିସରରେ ଥିବା ସଭାସ୍ଥଳରେ ଯାଇ ପହଞ୍ଚିଥିଲା ପରବର୍ତ୍ତୀ ସମୟରେ ପ୍ରାୟ ରାତ୍ର ଆଠ ସାତଟା ସମୟରେ ଟ୍ରାଫିକ୍କୁ ନେଇ ପ୍ରଶାସନିକ ଅଧିକାରୀମାନେ ବାରିପଦାକୁ ନେଇ ପ୍ରସ୍ଥାନ କରିଥିଲେ ପରବର୍ତ୍ତୀ ଖବର ବେତନଟି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଛକରେ ରାସ୍ତା ପାର୍ଶ୍ୱରେ ବିଶାଳ ଗଛରେ ଲାଗିଲା ନିଆଁ ବିଦ୍ୟୁତ୍ ସରବାର ବନ୍ଦ କରି ନିଆଁକୁ ଆୟତ୍ତ ସୂଚନା ମୁତାବକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଛକରେ କୌଣସି କାରଣରୁ ଏକ ବିଶାଳ ଶୁଖିଲା ଗଛରେ ଅଗ୍ନିକାଣ୍ଡ ଘଟିଥିଲା ଫଳରେ ଗଛ ପାର୍ଶ୍ୱ ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସରବରାହକୁ ବନ୍ଦ କରି ସୁରକ୍ଷା ଦୃଷ୍ଟିରୁ ଜନସାଧାରଣମାନଙ୍କୁ ଉକ୍ତ ରାସ୍ତା ଦେଇ ଯାତାୟତ ପାଇଁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା ଏହାପରେ ଅଗ୍ନିଶମ ବାହିନୀ ନିଆଁକୁ ଦୀର୍ଘ ସମୟରୁ ଉଦ୍ୟମ ପରେ ଆୟତ୍ତ କରିବା ସହିତ ସୁରକ୍ଷା ଦୃଷ୍ଟିରୁ ଗଛଟିକୁ କାଟି ଦେଇ ଗଡ଼ାଇ ଦିଆଯାଇଥିଲା ପରବର୍ତ୍ତୀ ଖବର ବିଷୟ ନୂଆଦିଲ୍ଲୀଠାରେ ଅନୁଷ୍ଠିତ କର୍ମଶାଳାରେ ଆଜି ଯୋଗଦେଲେ ବିଷୟ ବ୍ଲକ୍ ଅଧ୍ୟକ୍ଷା ତୁଳସୀ ସିକ୍ରି ହାସଦା ନୂଆଦିଲ୍ଲୀ ଆମ୍ବେଦକର ଭବନଠାରେ ଆୟୋଜିତ ବ୍ଲକ୍ ଓ ଜିଲ୍ଲାସ୍ତରୀୟ ପଞ୍ଚାୟତ ଉନ୍ନୟନ ଯୋଜନା କର୍ମଶାଳାରେ ବିଷୟ ବ୍ଲକ ଅଧ୍ୟକ୍ଷା ତୁଳସୀଗ୍ରୀ ହାଂସଦା ଯୋଗ ଦେଇଛନ୍ତି ଶ୍ରୀମତୀ ହାଂସଦାଙ୍କ ସହିତ ଅନୁଗୁଳ କେନ୍ଦ୍ରାପଡ଼ା ଗଜପତି ଜିଲ୍ଲାର ବ୍ଲକ୍ ଅଧ୍ୟକ୍ଷା ଓ ଅଧ୍ୟକ୍ଷ ଏହି କର୍ମଶାଳାରେ ଯୋଗ ଦେବା ପାଇଁ ମନୋନୀତ ହୋଇଥିବାର ସୂଚନା ମିଳିଛି ପ୍ରାଚୀନ ମୟୂରଭଞ୍ଜ ବୃହତ୍ ଜିଲ୍ଲାରୁ ଏକମାତ୍ର ବ୍ଲକ୍ ଅଧ୍ୟକ୍ଷା ଭାବେ ଶ୍ରୀମତୀ ତୁଳସୀ ଶିକ୍ରି ହାଂସଦା ଜାତୀୟ କର୍ମଶାଳାରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି ପରବର୍ତ୍ତୀ ଖବର ବଡ଼ସାହି ବ୍ୟାନ୍ ଚାଲାଣ ବେଳେ ବିରେଶରପୁର ନିକଟରେ ଅଟକାଇ ପୋଲିସକୁ ଜିମା ଦେଲେ ଗ୍ରାମବାସୀ ସୂଚନା ମୁତାବକ କିଛି ଲୋକ ବହୁ ସଂଖ୍ୟକ ଗୋରୁ ଗାଈଗୁଡ଼ିକୁ ଚଲାଇ ଚଲାଇ ନେଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା ଗୋରୁଗୁଡ଼ିକୁ ସମେତ ତିନି ଜଣଙ୍କୁ ଅଟକାଇବା ସହିତ ବଡ଼ସାହି ପୋଲିସକୁ ଖବର ଦେଇଥିଲେ ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ବ୍ୟକ୍ତିଙ୍କୁ ଅଟକାଇବା ସହିତ ଗୋରୁଗୁଡ଼ିକୁ ଗୋଷାଳକୁ ପଠାଇ ଦିଆଯାଇଥିଲା ଏ ନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଛି ପରବର୍ତ୍ତୀ ଖବର ବିଷୟ ଅର୍ଜୁନ ବିଲା ଖେଳପଡ଼ିଆ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ଧକ୍କା ସ୍କୁଟି ଚାଳକ ଆହତ ଅପରାହ୍ନ ସମୟରେ ବିଷୟ ବ୍ଲକ ଅନ୍ତର୍ଗତ ଅଣଚାଳିଶ ନମ୍ବର ଜାତୀୟ ରାଜପଥ ଅର୍ଜୁନ ବିଲା ଛକ ନିକଟରେ ଏକ ବାଇକ୍ ବଡ଼ିଦାମ ବିଲା ବସ୍ଷ୍ଟାଣ୍ଡରୁ ପଟୁ ଆସୁଥିବା ସମୟରେ ବିପରୀତ ଦିଗରୁ ଆସିଥିବା ଏକ ସ୍କୁଟିକୁ ଧକ୍କା ଦେଇଥିଲା ফলে স্কুটি দুই জন ছিটিকি পড়েছিল ফলে স্কুটি চালক আহত হয়ে বাইক অল্পকে বর্তি যাইলে স্থানীয় লোক ঘটনাস্থলাদ পচি আহত যুবকমূর উদ্ধার করে ডাক্তারখানা পঠাইলে পরবর্তী খবর রাইরমপুর বাগডেগা গাঁঠে কার বাইক আরোহী মৃত্যু ঘটনা অভিযুক্ত কার চালক কট চাল বুধবার সকালে ঘটাই দুর্ঘটনার কার ধক জন বাইক আরোহী মৃত্যু হওয়া সহ দুই জন কলেজ ছাত্রী আহত হয়েছে ଏହି ଦୁର୍ଘଟଣା ଘଟାଇବା କାର୍ ଚାଳକଙ୍କୁ ବହଲଦା ଥାନା ପୋଲିସ ଗିରଫ କରି କୋର୍ଟ ଚାଳଣ କରିଥିବା ଜଣାଯାଇଛି ପରବର୍ତ୍ତୀ ଖବର ମରଡ଼ା ଭାଲୁକ୍ଚୁଆରେ ଅବକାରୀ ଚଢ଼ାଉ ଏକୋଇଶ ହଜାର କେଜି ପଚ ନଷ୍ଟ ପାଞ୍ଚଶହରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ ମୟୂରଭଞ୍ଜ ଜିଲ୍ଲା ମରଡ଼ା ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ପଚ ନଷ୍ଟ କରିବା ସହିତ ମଦ ଜବତ କରିଛି ମରଡ଼ା ଅବକାରୀ ଅଧିକାରୀ ପୀତାମ୍ବର ମହାପାତ୍ରଙ୍କ ସୂଚନା ଅନୁଯାୟୀ ମରଡ଼ା ବ୍ଲକ ତଥା ବେତନଟି ଥାନା ଅଧୀନ ଭାଲୁକ୍ଚୁଆ ଗ୍ରାମ ଜଙ୍ଗଲରେ ଚରାରେ ତିଆରି ହେଉଥିବା ବେଆଇନ ମଦ ଭାଟି ଉପରେ ଚଢ଼ାଉ କରି ଏକୋଇଶ ହଜାର କେଜି ମହୁଲ ପଚ ନଷ୍ଟ କରିବା ବେଳେ ପାଞ୍ଚଶହରୁ ଉର୍ଦ୍ଧ ପରିମାଣରେ ଦେଶୀ ମଦ ଏବଂ ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ଜବତ କରିଛି ସେହିପରି ଉକ୍ତ ଗ୍ରାମରେ ଚାନ୍ଦମଣି ହାଂସଦା ଏବଂ ଦକ୍ଷିଣା ହାଂସଦାଙ୍କ ଠାରୁ ଶହେ ଲିଟର ଦେଶୀ ମଦ ଜବତ କରିବା ସହିତ ସେମାନଙ୍କୁ ଗିରଫ କରି କର୍ଚାଲାଣ କରିଛି ପରବର୍ତ୍ତୀ ଖବର ବୈସିଙ୍ଗା ଅଠର ନମ୍ବର ଜାତୀୟ ରାଜପଥର ଖଇରବଣି ନିକଟରେ ଶନିବାର ଅପରାହ୍ନରେ ଏକ ଦ୍ରୁତଗାମୀ ଯାତ୍ରୀବାହୀ ଟେମ୍ପୁ ଓଲଟି ପଡ଼ି ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଖବର ପାଇ ବୈସିଙ୍ଗା ପୋଲିସ ଦୁର୍ଘଟଣାଗ୍ରସ୍ତ ଟେମ୍ପୁକୁ ନିଜ ହେଫାଜତକୁ ନେବା ପରେ ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି ବୈସିଙ୍ଗାରୁ ବେତନଟି ଆସୁଥିବା ଓ ଡି ଜିରୋ ୱାନ୍ ଏଏଲ୍ ଫୋର୍ ସେଭେନ୍ ଜିରୋ ଟୁ ଯାତ୍ରୀବାହୀ ଟେମ୍ପୋଟି କୌଣସି କାରଣରୁ ଭାରସାମ୍ୟ ହରାଇ ଖଇରିବଳି ନିକଟରେ ଓଲଟି ପଡ଼ିଥିଲା ଏଥିରେ ନିକଟର ବଗଲପୁର ଗ୍ରାମର ସମ୍ଭୁଆ ଦେହୁରୀଙ୍କର ଛବିଶ ବର୍ଷୀୟ ପୁଅ କଟି ଦେହୁରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇଜଣ ମଧ୍ୟ ଆହତ ହୋଇଥିଲେ ସେମାନଙ୍କୁ ପ୍ରଥମେ ବୈସିଙ୍ଗା ଡାକ୍ତରଖାନା ପରେ ଗୁରୁତର କଟିଙ୍କୁ ବାରିପଦା ପିଆର୍ଏମ୍ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା ପରବର୍ତ୍ତୀ ଖବର କରଞ୍ଜିଆ କୁଦୁମ୍ବେଡ଼ା ଗ୍ରାମରେ ଗଠଛଡ଼ା ଦନ୍ତାହାତୀ ଉପଦ୍ରବ ପୁଣି ଭାଙ୍ଗିଲା ଘର ସୂଚନା ମୁତାବକ ବିଗତ ଦୀର୍ଘ ଦିନ ହେବ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଯୋଗୁଁ ପନ୍ଦରରୁ ଉର୍ଦ୍ଧ୍ୱଘର ଭାଙ୍ଗିବା ଦ୍ୱାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏକ ଗଠଛଡ଼ା ଦନ୍ତା ହାତୀ ଗ୍ରାମ ମଧ୍ୟକୁ ପ୍ରବେଶ କରି ଲକ୍ଷ୍ମଣ ଲୋହାର ନାମକ ମୂର୍ତ୍ତି କାରିଗରର ଘର ଭାଙ୍ଗିବା ସହିତ ସେ ନିର୍ମାଣ କରିଥିବା ମୂର୍ତ୍ତିଗୁଡ଼ିକୁ ମଧ୍ୟ ଭାଙ୍ଗି ନଷ୍ଟ କରିଥିବା ଦେଖିବାକୁ ମିଳିଛି ବିଲରେ ଧାନ ସରିବା ପରେ ହାତୀଗୁଡ଼ିକୁ ଏବେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ଘରେ ଗଛିତ ରହିଥିବା ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି ପରବର୍ତ୍ତୀ ଖବର ବହଳଦା ଭିତରାମଦା ଗାଁରେ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେଲେ ମନ୍ତ୍ରୀ ସୁଦାମ ବାରାଣ୍ଡି ଅପରାହ୍ନ ତିନିଟା ସମୟରେ ଆୟୋଜିତ ଭିତରାମଦା ଗାଁରେ ଟି ଟେନ୍ କ୍ରିକେଟ୍ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ମନ୍ତ୍ରୀ ସୁଦାମ ବାରାଣ୍ଡି ଯୋଗ ଦେଇଥିଲେ ଏବଂ ବିଜୟୀ କ୍ରିକେଟ ଦଳକୁ ପୁରସ୍କୃତ କରିଥିଲେ ତାଙ୍କ ସହ ରାଇରମ୍ପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାସଦା ଓ ଅନ୍ୟ ବିଜେଡ଼ି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ପରବର୍ତ୍ତୀ ଖବର ଯଶୀପୁର ଅଣଚାଳିଶ ନମ୍ବର ଜାତୀୟ ରାଜପଥ ନୂଆ ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତେବେ ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ସେ ବର୍ତ୍ତମାନ ଯଶୀପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ରାଇରମ୍ପୁର ରଙ୍ଗାମାଟିଆ ଗାଁଠାରେ ନିଆଁରେ ପଡ଼ି ହୋଇ ମହିଳା ଗୁରୁତର ରାତ୍ରି ପ୍ରାୟ ପାଖାପାଖି ନଅଟା ସମୟରେ ରଙ୍ଗାମାଟିଆ ଗାଁଠାରେ ରୋଷେଇ କାର୍ଯ୍ୟ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ପରବର୍ତ୍ତୀ ଖବର ବୈସିଙ୍ଗା ନଡ଼ପୁର ଗ୍ରାମରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ ସୂଚନା ମୁତାବକ ନଡ଼ପୁର ଗ୍ରାମର ମଦନମୋହନ ସାହୁଙ୍କ ଘରେ ବିଦ୍ୟୁତ୍ ଚାଳିତ ଧାନ କଟା ମେସିନ୍ ଦ୍ଵାରା ଧାନ କଟା କାମ ଚାଲିଥିବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ୍ ଯୋଗୁଁ ଧାନ କଟା ମେସିନରୁ ଅଗ୍ନିଶ ପୁଲିଙ୍ଗ ଧାନ ଗଦାରେ ଲାଗିଯାଇଥିଲା ଏହା ଫଳରେ ଧାନ ଗଦାରେ ନିଆଁ ଭିତରେ ଭିତରେ ଲାଗି ଭୟଙ୍କର ରୂପ ଧାରଣ କରିବା ପରେ ସ୍ଥାନୀୟ ଲୋକେ ଦେଖିଥିଲେ ଏହାପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ପାଖାପାଖି ଚାରି ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଧୀରେ ଧୀରେ ନିଆଁ ଆୟତ୍ତ କରିଥିଲେ ହେଲେ ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା ପରବର୍ତ୍ତୀ ଖବର କପ୍ତିପଦା ଓଡ଼ିଶା ଗ୍ରାମ୍ୟ୍ୟାଙ୍କ ତଳିଆ ଶାଖାରୁ ଜୈନିକ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଚାରିଲକ୍ଷ ଷଡ଼ଚାଳିଶ ହଜାର ଛଅଶହ ଏକ ଟଙ୍କା ହଡ଼ପ ନେଇ ଥାନାରେ ଏତଲା ପାଟଶାଳା ଗ୍ରାମର ଷଡ଼ଚାଳିଶ ବର୍ଷୀୟ ଜୈନିକ ବ୍ୟକ୍ତିଙ୍କ ତଳିଆଶାଖାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଖୋଲାଯାଇଥିଲା ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହୋଇଛି ହଡ଼ପ ଏହି ହଡ଼ପ କରିଛନ୍ତି ଖୋଦ୍ ତାଙ୍କର ନିଜ ସମ୍ପର୍କୀୟ ଶଳା ସୂଚନା ମୁତାବକ କପ୍ତିପଦା ଥାନା ଅଧୀନ ଝରଣ ଘାଟି ନିକଟବର୍ତ୍ତୀ ପେଟଶାଳା ଗ୍ରାମର ଗୋପାଳ ମାଝୀଙ୍କର ସତଷଠି ବର୍ଷୀୟ ପୁତ୍ର କାଇଲ ମାଝି ଯିଏକି ବାଲେଶ୍ୱର କ୍ଷୁଦ୍ର ଶିଳ୍ପ ନିଗମରେ କାର୍ଯ୍ୟରତ କର୍ମଚାରୀ ଥିବାବେଳେ ସେ ଦୁଇ ହଜାର ତେର ମସିହାରେ ଚାକିରିରୁ ଅବସର ନେଇଥିଲେ ନିଗମରୁ ଅବସର ନେଲା ପରେ ଇ ପି ଏଫ୍ ଟଙ୍କାର ସମସ୍ତ ଅର୍ଥରାଶି ଓଡ଼ିଶା ଗ୍ରାମ୍ୟ ବାଙ୍କ ତଳିଆ ଶାଖାରେ ଗଚ୍ଛିତ ଥିବାବେଳେ କାଇଲୁକୁ ସମ୍ପର୍କୀୟଶାଳା ରବୀନ୍ଦ୍ର ମୁର୍ମୁ ଯିଏକି ତଳିଆ ଗ୍ରାମ୍ୟ ବ୍ୟାଙ୍କରେ ଜଣେ କାର୍ଯ୍ୟରତ କର୍ମଚାରୀ ସେ କାଇଲୁଙ୍କ ଘରେ ଦୀର୍ଘଦିନ ରହିବା ପରେ କାଇଲୁଙ୍କର ପଇସା ଉଠାଣ ପାଇଁ ସାଙ୍ଗରେ ଯାଇଥାନ୍ତି ସେଠାରେ ସୁଯୋଗ ନେଇ କାଇଲୁଙ୍କ ଚେକ୍ ବହିକୁ ତାଙ୍କ ନିଜ ଅକ୍ତିଆରକୁ ଆଣି ଉକ୍ତ ଆକାଉଣ୍ଟରୁ ଚାରିଲକ୍ଷ ସତଚାଳିଶ ହଜାର ଛଅଶହ ଏକ ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି କାଇଲୁ ପରବର୍ତ୍ତୀ ଖବର ରାଜଗୋବିନ୍ଦପୁର ଛିଡ଼ିରୁ ପଡ଼ି ମହିଳା ମୃତ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକକୂଳ ପରିବେଶ ସୃଷ୍ଟି କରିଛି ଖବରରୁ ପ୍ରକାଶ ଯେ ରାଜଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ରାମପୁର ଗ୍ରାମର ସ୍ୱର୍ଗତ ହରିମୋହନ ସାହୁଙ୍କର ପତ୍ନୀ ସରସ୍ୱତୀ ସାହୁ ବୟସ ପଚାଶ ବର୍ଷ ଗତକାଲି ଘରର ଛାତ ଉପରକୁ ସିଢ଼ିରେ ଚଢ଼ୁଥିବା ସମୟରେ ତାଙ୍କର ଗୋଡ଼ ଖସିଯାଇଥିଲା ଫଳରେ ମୁଣ୍ଡ ମାଡ଼ ହେବା ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇଥିଲା ପରିବାର ଲୋକେ ଚିକିତ୍ସା ପାଇଁ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଡାକ୍ତର ଘୋଷଣା କରିଥିଲେ ଏନେଇ ରାଜଗବନ୍ଦପୁର ଥାନାରେ ଏକ